ହାଏ ସାଙ୍ଗମାନେ, ମୋର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଆମେ ନିଜେ ବନେଇ ପାରିବା ତେଲ, ନିଜ ହେୟାର୍ ପାଇଁ ବନେଇ ପାରିବା ଆମେ। ଦେଖନ୍ତୁ, କଳା ଜିରା, ମେଥି, ଅଁଳା। ଅଁଳାକୁ ଚାହିଁଲେ ଆପଣମାନେ ଜୁସ୍ କରି ବି ନେଇପାରିବେ। ମନ୍ଦାର ଫୁଲ, ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ପିଆଜ ଆଉ ଆଲୋଭେରା। ଆଲୋଭେରାକୁ ଏମିତି ମୁଁ ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ତ ନଡ଼ିଆ ତେଲ, ନଡ଼ିଆ ତେଲକୁ ଏମିତି ଗୋଟେ ଜାଗାରେ ନେଇଯିବେ। ତାକୁ ଟିକେ ଗରମ ହେଲା ପରେ ସେଇ ସବୁ ଜିନିଷ ଗୁଡ଼ା ଆମେ ପକାଇବା। ମୁଁ ନେଇଗଲି। ଦେଖନ୍ତୁ, ତା ବାସ୍ନାଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଫୁଟିଗଲା। ତେଲଟା ବି ବହୁତ ସୁନ୍ଦର ଦେଖାହେଉଛି। ଯେହେତୁ ମୁଁ କାଲି ହେୟାର୍ ୱାଶ୍ କରିବି, ମୁଁ ଆଜି ରାତିରେ ଲଗେଇଦେବି ତେଲଟାକୁ। ତେଲଟାକୁ ଘଣ୍ଟେ ଅଧଘଣ୍ଟା ପରିକା ପୁରା ମସାଜ କରିବେ। ଚୁଟି ମୂଳକୁ ଯେମିତି ତେଲ ଯିବ, ତ ସେ ଷ୍ଟ୍ରଙ୍ଗ କରିବ, ଚୁଟି ଉପୁଡ଼ିବନି, ବଢ଼ିବ ବି ଚୁଟି। ଏମିତି ଧୀରେ ଧୀରେ ମସାଜ କରିବେ। ଆମେ ସେଇ ପଇସାରେ ଯେଉଁ ଆଣୁଛେ ଆମେ ବାହାରୁ ତେଲ, ସେ କେମିକାଲ ମିଶୁଛି, ଚୁଟି ଉପୁଡ଼ୁଛି। ତ ଆମେ ସେଇଥିରେ କାହିଁ ନ ବନେଇଦେବା ଘରେ? ଦେଖନ୍ତୁ, ହେୟାର୍ ୱାଶ୍ କଲା ପରେ ଚୁଟି ବହୁତ ସୁନ୍ଦର ଲାଗୁଛି। ଚୁଟି ଲମ୍ବା ହେବ ଆଉ ଝଡ଼ିବନି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।